ଓଡ଼ିଆ ପୁଅର ସ୍ୱତନ୍ତ୍ର ଉଦ୍ଭାବନ କମାଲ କଲେ କୋରାପୁଟର ଯୁବ ଇଞ୍ଜିନିୟର, ସେନା ପାଇଁ ଆଣିଲେ ରକ୍ଷା କବଚ, ନିର୍ମାଣ କଲେ ଯବାନଙ୍କ ପାଇଁ ଅତ୍ୟାଧୁନିକ ହେଲମେଟ, ଯୁଦ୍ଧରେ ସେନାକୁ ସହଯୋଗ କରିବ ଏହି ହେଲମେଟ, ଏଭଳି ଏକ ହେଲମେଟ ତିଆରି କରିଛନ୍ତି ଜୟପୁର ସହରର ଯୁବ ଇଞ୍ଜିନିୟର ସିସିଲ ମଲ୍ଲିକ। ପୂର୍ବରୁ ଅଟୋମେଟିକ୍ ସାନିଟାଇଜର ମେସିନ୍ ତିଆରି କରି ଚର୍ଚ୍ଚାକୁ ଆସିଥିଲେ ସିସିର, ଆଉ ଏବେ ସେ ଆଉ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି ଯାହାର ନାଁ ରହିଛି ରୋବୋଟିକ୍ ହେଲମେଟ। ତେବେ ଅନ୍ତର୍ଜାତୀୟ ଜ୍ଞାନକୌଶଳ ବ୍ୟବହାର କରି ସେ ଏହାକୁ ପ୍ରସ୍ତୁତ କରିଛନ୍ତି। ସୀମାରେ ସୈନିକଙ୍କ ସୁରକ୍ଷା ଓ ଦେଶର ରକ୍ଷା ପାଇଁ ଏହି ରୋବୋଟିକ୍ ହେଲମେଟ ବେଶ ସହାୟକ ହେବ ବୋଲି ଆଶା ରଖିଛନ୍ତି ସିସିର। ଆଉ ମୁଁ ଆଜି ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ରୋବୋ ହେଲମେଟ୍ ବନେଇଛି, ଆଉ ଇଏ ହେଲମେଟ୍ ବନେଇବାର ଉଦ୍ଦେଶ୍ୟ ରହିଛି ଦେଶର ସୁରକ୍ଷା ଯବାନମାନଙ୍କୁ ଆଉ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଆମର ବ୍ଲାକ୍ କମାଣ୍ଡମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ହେଲମେଟ୍ର ଗୁଣ ରହିଅଛି ଯେଉଁ ଏ ହେଲମେଟ୍ଟା ଆର ଚତୁଃପାର୍ଶ୍ୱ ତା'ର 360 ଡିଗ୍ରୀ ବୁଲିକରି ସେ ପଛପଟରୁ ମଧ୍ୟ ଶତ୍ରୁକୁ ଟାର୍ଗେଟ୍ କରିପାରିବ, ଆଉ ଏହାଥିରେ ଭିଡ଼ିଓ କଲିଂ ରହିଅଛି ଯାହାକୁ ଆମେ ଯୁଦ୍ଧ କ୍ଷେତ୍ରକୁ ଆମେ ଦେଖିପାରିବା। ତାପରେ GPS ସିଷ୍ଟମରେ ଏହାକୁ ଲୋକେସନ୍ ମାଧ୍ୟମରେ ନେଇପାରିବା, ଆମର ସୈନିକମାନେ କେଉଁ ଲୋକେସନ୍ରେ ଯାଇକି କାମ କରୁଛନ୍ତି, କେଉଁ ଲୋକେସନ୍ରେ ପହଞ୍ଚିଛନ୍ତି। ସେପଟେ ଶିଶିରଙ୍କ ଏଭଳି କିଛି ନୂଆ କରିବାର ଆଗ୍ରହକୁ ନେଇ ବେଶ ଖୁସି ଅଛନ୍ତି ତାଙ୍କ ପରିବାର। ତାର 5 କ୍ଲାସ୍ରୁ ପାଠ ପଢ଼ିଲା ଦିନରୁ ଏଇ ସାଇଣ୍ଟିଷ୍ଟ ଲାଇନ୍ରେ ପ୍ରୋଜେକ୍ଟ ବନେଇ ଚାଲିଛି, ଆଉ ଯେବେ ବି କଲେଜରୁ ଆସିବ ନ ଖାଇକି ଆଗେ ଏଇ କାମରେ ହାତ ଦେବ, ମୁଁ ବହୁତ ଖୁସି ଅଛି। କାହିଁକି ଯେହେତୁ ପିଲାଙ୍କର ଯେଉଁ ଲାଇନ୍ରେ ଯାଉଛନ୍ତି ତାଙ୍କୁ ଉତ୍ସାହ କରିବା ନିହାତି ଦରକାର। ଆଉ ତାର ବେଶୀ ଇଚ୍ଛା ଥିଲା ଏଇଟା ଗୋଟେ ତିଆରି କରିକି ଦେଶ ସୁରକ୍ଷା କରିବା ପାଇଁ ତାର ପିଲାଠୁ ଗୋଟେ ଆଶା ଅଛି, ସରକାର ଦ୍ୱାରା କିଛି ସାହାଯ୍ୟ ମିଳନ୍ତା କିଛି ଉପକୃତ ହୁଅନ୍ତା। ସିସିର ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଛାତ୍ର, ଇଞ୍ଜିନିୟରିଂ ସାରି ଜୟପୁରର ଘରୋଇ ଫାଇନାନ୍ସ କମ୍ପାନୀରେ ସେ ଚାକିରି କରୁଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଉପଯୋଗୀ ପ୍ରୋଜେକ୍ଟ ପ୍ରସ୍ତୁତ କରି ପ୍ରଶଂସା ସାଉଣ୍ଟୁଥିବା ଓଡ଼ିଆ ଯୁବ ଇଞ୍ଜିନିୟରଙ୍କୁ ସରକାରୀ ସହାୟତା ମିଳିପାରିଲେ ସେ ଆଗକୁ ଆଉ କିଛି ନୂଆ ଉଦ୍ଭାବନ କରିବା ନେଇ ଆଶା ରଖିଛନ୍ତି। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।